ଆଗରୁ ଚିଠି ଥରେ ପଢ଼ି ଦେଖ। ପିଲାମାନେ, ଆମର ଏହି ଇନ୍ସପାୟାର ଜ୍ଞାନପିକ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇକି ମୁଁ ପଳେଇ ଆସିଛି। ତ ତୁମର ଏକ୍ଜାମ୍ ଥିବ, ଜାଣିଥିବ, ଟାଇମ୍ ଟେବୁଲ୍ ପାଇଯାଇଥିବ। ବହୁତ ଦିନ ହେଲା ଟାଇମ୍ ଟେବୁଲ୍ ଆସିଛି, ଯେଟାକି 19 ତାରିଖ ଦିନ MIL ଏକ୍ଜାମ୍ ଅଛି। ତ ଆମେ MILର ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଯାଇଛୁ, ଯେଟାକି ଏଇ ଭିତରୁ ହିଁ ପଡ଼ିବ ବୋର୍ଡ଼ ଏକ୍ଜାମ୍ରେ। 19 ତାରିଖ ଦିନ MIL ଏକ୍ଜାମ୍ ହେବ, ତ ସେଇ ଏକ୍ଜାମ୍ରେ ଏଇ ଭିତରୁ ହିଁ ପଡ଼ିବ। ଆଉ ବହୁତ ଛୁଆ କହୁଛନ୍ତି ଫେକ୍ କ୍ୱେଶ୍ଚନ୍ ସାର୍ ଛାଡ଼ୁଛନ୍ତି ଆପଣ, ଅପସନ୍ ଭୁଲ ଅଛି, ତ କମେଣ୍ଟରେ କହୁଛନ୍ତି। ତ ସେଇ ପିଲାମାନଙ୍କ ପାଇଁ ମୁଁ କହିଦେଉଛି, ଦେଖ, ଅରିଜିନାଲ୍ କ୍ୱେଶ୍ଚନ୍ କେହି ବି ଛାଡ଼ନ୍ତି ନାହିଁ, ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଛାଡ଼ନ୍ତି। ଆଉ ଆମେ ଯଦି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛାଡ଼ୁଛୁ ତ ତୁମମାନଙ୍କ ଭଲ ପାଇଁ ହିଁ, କାହିଁକିନା ଅରିଜିନାଲ୍ କ୍ୱେଶ୍ଚନ୍ କେହି ବି ଛାଡ଼ନ୍ତି ନାହିଁ। ଆମେ ଏଇ କ୍ୱେଶ୍ଚନ୍କା ଛାଡ଼ୁଛୁ କାହିଁକିନା ତୁମେ ପ୍ରାକ୍ଟିସ୍ କରିବ ଏଇ କ୍ୱେଶ୍ଚନ୍କା, ଯେଟାକି ଏକ୍ଜାମ୍ରେ ଯାହା କ୍ୱେଶ୍ଚନ୍ ଆସିଲେ ବି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ସେଥିପାଇଁ ଆମେ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡେଲି ନେଇକି ଆସୁଛୁ। ଆଉ ତୁମେ ଯଦି କହିବ ଫେକ୍ କ୍ୱେଶ୍ଚନ୍, ତ ସେଠି ଆମେ ଆଉ କିଛି କରିପାରିବାନି। ତ ଯାହାର ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ତ ତୁମେମାନେ ଦେଖ, କାହିଁକିନା ଲାଇଫ୍ରେ ବହୁତ କିଛି କରିବାର ଅଛି। ତ କ୍ୱେଶ୍ଚନ୍ ମାର୍କ ବି ଆଣିବାର ଅଛି। ତ ଏମିତି ଖାଲି ପାସ୍ ହେଲେ ତ ହେବନି, ଭଲ ମାର୍କ ବି ରଖିବାର ଅଛି। ତ ଆମେ ଯେଉଁ କ୍ୱେଶ୍ଚନ୍କା ଏଇନା ପଢ଼ିବା, ଡିସ୍କସନ୍ କରିବା, ତ ଭଲ ଭାବେ ତୁମେ ସ୍କ୍ରିନ୍ସଟ୍ ମାରିନିଅ, ନହେଲେ ନୋଟ୍ରେ ଲେଖିନିଅ, ନହେଲେ ଆମର ଟେଲିଗ୍ରାମ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଦେଇଦେବା, ଯେଟାକି ତୁମେ ସେଠି କ୍ଲିକ୍ କଲେ ଜଏନ୍ ହେଇଯିବ। ତ ସେଠି ଆମେ ଏକା ପ୍ରୋଭାଇଡ଼୍ କରିଦେବା। ତ ବେଶୀ କଥା ନ କହିକି ଆଗକୁ ଯିବା, ଚାଲ, କାହିଁକିନା ଟାଇମ୍ ବି ନାହିଁ। ଟାଇମ୍ ଏଇନା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏମିତି ନୂଆ ଭିଡ଼ିଓ ଏଇନା ଆସୁଥିବ ଏକ୍ଜାମ୍ ପର୍ଯ୍ୟନ୍ତ, ଯାହାକି ତୁମ ପାଇଁ ହିଁ ଏମିତିକାର ଆସୁଛି, ଯେଉଁଟାକି ଏକ୍ଜାମ୍ରେ ଭଲ ମାର୍କ ସବୁବେଳେ ରଖିବ ଆମେ ଚାହୁଁଛୁ। ଆଉ ତୁମେ ଭଲ ମାର୍କ ରଖିଲେ ଆମେ ହିଁ ଖୁସି ହେବା। ଆଉ ଯିଏ ବି ଭଲ ମାର୍କ ରଖିବ 70%, 80% ଉପରେ, ତ ଭିଡ଼ିଓରେ ଆସି କମେଣ୍ଟ କରି ଜଣାଇବ କେତେ ମାର୍କ ରଖିବ। ତ 1 ନମ୍ବର କ୍ୱେଶ୍ଚନ୍ କହିଛି, ଦେଖ। 1 ନମ୍ବରରେ କହିଛି, ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ହୋଇଥିବା କହିଛନ୍ତି। ପିଲାମାନେ, ଏଇଟା 2 ମାର୍କ କ୍ୱେଶ୍ଚନ୍। ଏଇଟା ସବୁ 2 ମାର୍କ କ୍ୱେଶ୍ଚନ୍ ନେଇକି ଆସିଛୁ ଆମେ। ତ ଆନ୍ସର୍ଟା କିଛି ଦେଖିଥିବ, ଏମିତି ଅଛି। ତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଆଉ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ଆନ୍ସର୍ କିଛି ଅଛି, ଏତିକିରେ ତୁମେ ପାଇଯିବ 1 ମାର୍କ, 1 ମାର୍କ ପାଇଯିବ। ଆଉ ଏଇଟା ଅଛି, ଏଇଟାରେ 1 ମାର୍କ ପାଇଯିବ। ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଏବଂ ରତ୍ନସ୍ତୂପ ଉପରେ ବସି ଉପବାସୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି, କ୍ୱେଶ୍ଚନ୍ଟା ଦେଖ ପିଲାମାନେ, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି। ତ ପିଲାମାନେ ଦେଖ, ଏଇଟାରେ ଫାର୍ଷ୍ଟରେ ଯେମିତି କହିଲି 1 ମାର୍କ ପାଇବ, ଆଉ ଏତିକିରେ ଆଉ 1 ମାର୍କ, ଟୋଟାଲ୍ 2 ମାର୍କ। ଏଟା ଆସିଛି, ଦେଖ, ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ବିଷୟରୁ ଆସିଛି। ପ୍ରାବନ୍ଧିକ, ଯିଏ ଲେଖକ କବି ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆନ୍ସର୍ଟା ଦେଖ ପିଲାମାନେ, ଟଙ୍କିଳ ଅନୁବର ଉଚ୍ଚବାଚ ଭୂମିରେ ବନବାସୀ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟକ୍ଷେତ୍ରରେ ଜଳ ବିହୁଳେ ଶାଳୀଧାନ, ଆକାଶକୁ ଚାହିଁ ରହିଥିବା ରୋଗ ଶଯ୍ୟାରେ ଶାୟିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳୀ କ୍ଷେତ୍ରକୁ ଦେଖି ବନବାସୀଙ୍କ ମନ ସେପରି ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ବାରିବାହ ଏ ସମସ୍ତେ ତୋର ବାନ୍ଧିବି କାହା ପ୍ରସଙ୍ଗରେ କୁହାଯାଇଛି। ଏଟା ପ୍ରବନ୍ଧ ହେଉଛନ୍ତି ପୁଷ୍ପପୁରର ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେଉଁ ବନବାସୀ, ଆନ୍ସର୍ଟା ଦେଖ ପିଲାମାନେ, ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତରୁଲତାରେ ବନ ପୁଷ୍ପଭରା ଗଭାର ଶୋଭା
ଧାରଣା କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ ମକୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରନ୍ତି ସେହିମାନଙ୍କୁ ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି। ପିଲାମାନେ ଆନ୍ସରଟା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। 48 ନମ୍ବର କହିଛି ଗଣତନ୍ତ୍ରରେ କେଉଁ ପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ପ୍ରବନ୍ଧ ହେଉଛନ୍ତି ତିନିତୁଣ୍ଡ ବିଷୟରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନକୁ ବୁଝାଏ। ଗଣତନ୍ତ୍ର ଶାସନ ଗୋଟେ ଲୋକମାନଙ୍କର ଶାସନକୁ ହିଁ ବୁଝାଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ତିନିତୁଣ୍ଡ ବିଷୟରୁ ଆସିଛି। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। 2022ରେ ପଡ଼ିଥିଲା କମର୍ସରେ। ତ ଏଥର ସମସ୍ତଙ୍କ ପାଇଁ ଆର୍ଟ୍ସ କମର୍ସ ସାଇନ୍ସ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏକା। ଗଣତନ୍ତ୍ରରେ ଗଣଙ୍କ ଦ୍ୱାରା ଗଣଙ୍କର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସିଧାସଳଖ ଭାବରେ ଏହି ଜନତାର ପ୍ରତିନିଧି ଶାସନକର୍ତ୍ତା ହୁଅନ୍ତି ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ତେଣୁ ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡୀ। ପିଲାମାନେ ଯଦି ଏପର୍ଯ୍ୟନ୍ତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। କାହିଁକିନା ଏଗା ସବୁ ଆମେ ପ୍ରୋଭାଇଡ଼ କରିଦେବା ଏଇ କ୍ୱେଶ୍ଚନ୍ ଗା। ହେଲେ ତୁମେ ଆନ୍ସର୍ ବି ପାଇଯିବ। ପ୍ରାକ୍ଟିସ୍ କରିବା ପାଇଁ ତୁମର ହିଁ ସୁବିଧା ହେବ। କାହିଁକିନା ଏକ୍ଜାମକୁ ଆଉ ଅଳ୍ପ ଦିନ ଅଛି। କ୍ୱେଶ୍ଚନ୍ ଦେଖ ପିଲାମାନେ। କେଉଁ ଜିନିଷର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନ ମାତ୍ର। 2020ରେ ପଡ଼ିଥିଲା ସାଇନ୍ସରେ। ପ୍ରବନ୍ଧ ହେଉଛନ୍ତି ତିନିତୁଣ୍ଡରେ। ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ ହିଁ ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶାସନ ହିଁ ଲୋକମାନଙ୍କର ଶାସନ। ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ତେଣୁ ଗଣଶିକ୍ଷା ଓ ଗଣଚେତନା ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। କାରଣ ଗଣତନ୍ତ୍ର ଉନ୍ନତି ପାଇଁ ଗଣଶିକ୍ଷା ଓ ଗଣସଚେତନତା ହିଁ ନିତାନ୍ତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି ଦେଖ। ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଏଟା ଆସିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏସିଆର ଅଧିକାଂଶ ଦେଶର ସମସ୍ୟା ହେଉଛି ଅଶିକ୍ଷା ଓ ନିରକ୍ଷରତା। ଅର୍ଥାତ୍ ଏସିଆ ମହାଦେଶରେ ଅଧିକାଂଶ ଅଧିବାସୀ ଅଶିକ୍ଷିତ ନିରକ୍ଷର। ତେଣୁ ସେମାନେ ସରକାର କରୁଥିବା ଯୋଜନାର ଉଦ୍ଦେଶ୍ୟ କ'ଣ ତାହା ବୁଝିପାରୁ ନାହାନ୍ତି। ଫଳରେ ଯୋଜନାର କାର୍ଯ୍ୟକାରିତା ଫଳପ୍ରଦ ହୋଇପାରୁନାହିଁ ଓ ସେସବୁ ଦେଶରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। କେତେବେଳେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ପ୍ରବନ୍ଧ ହେଉଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପିଲାମାନେ ପରୀକ୍ଷାରେ ଖୁବ୍ ଭଲ କରିଛି ଶୁଣିବା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏୟା ହୁଏ ତେବେ ସେ ପ୍ରକାର ପାଠର ମୂଲ୍ୟ କିଛି ନାହିଁ। ଏହାଦ୍ୱାରା ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଭାରତର ସରକାର ଶିକ୍ଷା କମିଶନ ବସାଇ କାହିଁକି ଶିକ୍ଷାର ପରିସ୍ଥିତିକୁ ନିରୀକ୍ଷଣ କରିବାକୁ ଚାହୁଁଛନ୍ତି?
ପ୍ରବନ୍ଧ ହେଉଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଦଳ। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଇ ଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଥିପାଇଁ ଭାରତ ସରକାର ଏକ ଶିକ୍ଷା କମିଶନର ବସାଇ ଭାରତୀୟ ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, ବଡ଼ପଣରୁ ଆସିଥିବ। ତ ନେକ୍ସଟ କ୍ୱେଶ୍ଚନରେ ପିଲାମାନେ କହିଛି ମାୟା ବଢ଼ିଲେ କ'ଣ ହୁଏ? ତ କବିତା, ଏଇଟା ଗୋଟେ ପଦ୍ୟଟା ଯେଉଁଟାକି ବଡ଼ପଣରୁ ଆସିଛି। କବି ହେଉଛନ୍ତି ରାଧାନାଥ ରାୟ। ଆଉ ଆନ୍ସର ହେଉଛି ଆୟୁ ରୂପକ ସୂର୍ଯ୍ୟ ଯେତିକି ତଳକୁ ତଳକୁ ଗଡ଼ି ଗଡ଼ି ଯାଉଥାଏ, ମାୟା ସେତିକି ଛାୟା ପରି ବଢ଼ି ବଢ଼ି ଯାଉଥାଏ। ମାୟା ଚେର ତଳକୁ ଯେତିକି ଭେଦିବ ଯମ ମଧ୍ୟ ସେତିକି ଝିଙ୍କିବ, ବା ମାୟାଗ୍ରସ୍ତ ଲୋକ ମୃତ୍ୟୁ ସେତିକି ଯନ୍ତ୍ରଣା ହେବ। ୟାର ସଠିକ୍ ଆନ୍ସର ହେବ ଏଇଟା। କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନରେ କହିଛି କେଉଁମାନଙ୍କୁ ବହିନୀ ଶିକ୍ଷା ପରି ସଦା ଊର୍ଦ୍ଧ୍ୱଗାମୀ ବୋଲି କୁହାଯାଇଛି? କବିତା ହେଉଛି ବଡ଼ପଣରୁ ଆସିଛି। କ୍ୱେଶ୍ଚନଟି କବି ହେଉଛନ୍ତି ରାଧାନାଥ ରାୟ। ଦେଖ ଆନ୍ସରଟା ପିଲାମାନେ କହିଛି ଅତୀତ ଉତ୍କଳରେ ବହୁ ରାଜା ମହାରାଜାମାନେ ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନା କରୁଥିଲେ, ରାଜ୍ୟକୁ ଏକ ପରିବାର ପରି ମଣୁଥିଲେ। ସେହି ପ୍ରାଚୀନ ରାଜା ବା ଉତ୍କଳର ସ୍ୱାମୀମାନେ ବହିନୀ ଶିକ୍ଷା ପରି ସଦା ଊର୍ଦ୍ଧ୍ୱଗାମୀ ଥିଲେ। ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ଚାଲୁଥିଲେ, ପ୍ରଜାମାନେ ଦୁଃଖ ବୁଝୁଥିଲେ। ସେମାନେ ପରମ ଉଦାର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ଯେଉଁଟାକି କହିଛି ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ? କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। କହିଛି ପ୍ରାଚୀନ କାଳରେ ରାଜା ଓ ପ୍ରଜାଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ରାଜାମାନେ ପରମ ଉଦାର ଥିଲେ। ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ, ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହ ପ୍ରଦାନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କହିଛି ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଉଥିଲା? କବିତା ହେଉଛି ତପସ୍ୱିନୀ ପତ୍ରରୁ ଆସିଛି। କବି ହେଉଛନ୍ତି ଗଙ୍ଗାଧର ମେହେର। ଆନ୍ସର କହିଛି ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ନବବିବାହିତା ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଛନ୍ତି, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ତାହା ତାଙ୍କୁ ଜଣାଇ ଦେବାର ଭିକ୍ଷା ଉଦୟ ହେଉଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚନ କହିଛି ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? କବିତା ହେଉଛି ତପସ୍ୱିନୀର ପତ୍ର, କବି ହେଉଛି ଗଙ୍ଗାଧର ମେହେର। ଶ୍ରୀ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ। ରାମଚନ୍ଦ୍ର ଅଯୋଧ୍ୟା ନଗରରେ ରହୁଥିଲେ, ସେଥିପାଇଁ ସେମାନେ ପିତୃ ସ୍ନେହରୁ ବଞ୍ଚିତ ଥିଲେ। ତେଣୁ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ବଡ଼ଟା ଅଛି ଟିକେ, ସେଇ 2 ମାର୍କିଆ। ତ କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ଆସିଛି ତପସ୍ୱିନୀ ପତ୍ରରୁ, କବି ହେଉଛନ୍ତି ଗଙ୍ଗାଧର ମେହେର। ଆନ୍ସର କହିଛି ରାଜରାଜେଶ୍ୱର। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥାନ୍ତି। ଦେବୀ ସୀତା ପୁତ୍ରଦ୍ୱୟ ଲବକୁଶକୁ ନେଇ ବାଲ୍ମୀକି ଆଶ୍ରମରେ ରହୁଥାନ୍ତି। ରାମଚନ୍ଦ୍ର ଯଜ୍ଞ କରୁଥିବା ପ୍ରସଙ୍ଗ ଶୁଣି ପୁତ୍ରଦ୍ୱୟ ରାମଚନ୍ଦ୍ରଙ୍କ ଚରିତ୍ରରେ ବିମୋହିତ ହୋଇ ବା ମୁଗ୍ଧ ହୋଇ ତାଙ୍କର ପଦପଙ୍କଜ ଦର୍ଶନ ପାଇଁ ବାଲ୍ମୀକିଙ୍କ ସହିତ ଯଜ୍ଞ ସ୍ଥାନକୁ ଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ ଚାଲ। ବନ୍ଦୀର ବିରହ କଥାରୁ ଆସିଛି, ଯେଉଁଟାକି କ୍ୱେଶ୍ଚନ କହିଛି ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କହୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? କବି ହେଉଛନ୍ତି ଗୋପବନ୍ଧୁ ଦାସ। ଆନ୍ସର କହିଛି ଅସ୍ତଗାମୀ ସୂର୍ଯ୍ୟଙ୍କ ଅସ୍ତାଚଳ ଗମନ ଦୃଶ୍ୟକୁ କବି ଅତ୍ୟନ୍ତ ରମଣୀୟ ଭାବେ ବର୍ଣ୍ଣନା କରିଛନ୍ତି। ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ହସିବା ସହିତ ପ୍ରାଚୀ ଅନୁରାଗରେ ରଞ୍ଜିତ ଚାରୁଛବି ପ୍ରଦର୍ଶନ କରିଛନ୍ତି।
ସମୀରଣ ମୃଦୁ ମର୍ମର ଧ୍ୱନିରେ ସେ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ସ୍ୱରରେ ଅଚିରେ ଫେରିବି ଧ୍ୱନି ନାହିଁ କାତର କହିଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଆସିଛି ବନ୍ଦୀର ବିରହ କଥାରୁ। ଗୋପବନ୍ଧୁ ଦାସ କବି ହେଉ 1923 ଜାନୁଆରୀ ମାସଠାରୁ 1924 ଜୁନ୍ ମାସ ପର୍ଯ୍ୟନ୍ତ କବି ଗୋପବନ୍ଧୁ ଦାସ ଝାଡ଼ଖଣ୍ଡର ହଜାରବାଗ ଜେଲରେ ବନ୍ଦୀ ଥିଲେ। ବସନ୍ତ ଋତୁର ମଧୁର ପ୍ରଦୋଷର ବିଦାୟୀ ସୂର୍ଯ୍ୟଙ୍କର ପ୍ରାକୃତିକ ସୁଷମାକୁ କବି ଲକ୍ଷ୍ୟ କରିଛନ୍ତି। ତହିଁରେ ପ୍ରକୃତିର ବିରହ ବ୍ୟଥାକୁ ମଧ୍ୟ ଅନୁଭବ କରିଛନ୍ତି। ଏହି ସମୟରେ ସିପାହୀ କାରାଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ କବିଙ୍କ ବାରମ୍ବାର ଡାକୁଛି। ନିଜ ମର୍ଯ୍ୟାଦା ଜାଣି କବି ଭିତରକୁ ଯାଇଛନ୍ତି ଏବଂ ସିପାହୀକୁ ଯମଦୂତ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ବାର୍ତ୍ତାରୁ ଆସିଛି। କ୍ୱେଶ୍ଚନ୍ ଅଛି କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ବାର୍ତ୍ତାରୁ ଆସିଛି ସଚ୍ଚିଦାନନ୍ଦ ରାଉତରାୟ କବି ବହୁ କାଳ ଧରି ଦରିଦ୍ର ନିଷ୍ପତ୍ତି ଅତ୍ୟାଚାର ସହି ଧନୀ ବର୍ଗଙ୍କୁ ଖାଦ୍ୟ ଓ ଭୋଗ ଯୋଗାଇ ଆସିଛି। ମାତ୍ର କୀଟସମ ନିଷ୍ପତ୍ତି ହେବାର ଅସହ୍ୟ ଲାଞ୍ଛନା ଆଜି ତାକୁ ବିପ୍ଳବମୁଖୀ କରିଛି। ତାର ଧର୍ମ ମହାଧର୍ମ ସମ୍ପର୍କରେ ତାକୁ ଚେତାଇ ଦେଇଛି। କବିଙ୍କ ମତରେ ଆଜିର ମଣିଷ ମହାଧର୍ମ ହେଉଛି ପୀଡ଼ନର ସମୂହକୁ ଉଚ୍ଛେଦ ଓ ନିର୍ମୂଳ କରିବା ଏବଂ ଶ୍ଵେତ ପରି ପ୍ରତିଶୋଧନ ନେବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, କୃଶର ସାଧନାକୁ ଜୟକାର କହିବାର ଅର୍ଥ କ'ଣ? ବାର୍ତ୍ତାରୁ ଆସିଛି। ଲାଷ୍ଟ କ୍ୱେଶ୍ଚନ୍ ବାର୍ତ୍ତାର। ସଚ୍ଚିଦାନନ୍ଦ ରାଉତରାୟ କବି ଅତୀତରେ ଅତ୍ୟାଚାରୀମାନଙ୍କ କବଳରୁ ଅତ୍ୟାଚାରିତ ଜନତାର ମୁକ୍ତି ନିମନ୍ତେ ପ୍ରୟାସ କରି ମହାତ୍ମା ଯୀଶୁଖ୍ରୀଷ୍ଟ ସେମାନଙ୍କ ଦ୍ୱାରା କ୍ରୁଶବିଦ୍ଧ ହୋଇ ଆତ୍ମୋତ୍ସର୍ଗ କରିଥିଲେ। ତେଣୁ ଅତ୍ୟାଚାରୀମାନଙ୍କ ପାଇଁ ଆତ୍ମୋତ୍ସର୍ଗର ସନ୍ଦେଶ ଦେଇ କବି କୃଶର ସାଧନାକୁ ଜୟ କରିଛନ୍ତି। ତାପରେ ଆସିଲା ସଭ୍ୟ ଜମିଦାରର କ୍ୱେଶ୍ଚନ୍, ଯେଉଁଟାକି ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଲେ? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ଆଉ ଏନ୍ସର୍ଟା ହେଉଛି ଯେତେବେଳେ ବୋହୂ ଶାଶୁକୁ କର୍ମମର୍ଦ୍ଦନ କରିବା ପାଇଁ ଚାଲିଗଲେ ସେତେବେଳେ ଶାଶୁ ଛୁଅନା ଆରେ କିଏ ଅଛରେ ମନ୍ଦିର ଅପ୍ରତିଷ୍ଠା ହେଲା, ବାହାର କରିଦିଅରେ ବୋଲି କହିବାରୁ ନୂଆ ଜମିଦାର ଲେଡ଼ିକୁ ଇନସଲ୍ଟ ହେଲା ଏପରି କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ସଭ୍ୟ ଜମିଦାରର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜୀବର କେଉଁ ଇଚ୍ଛା ମହାଜନ ବଳରାମ ବାବୁଙ୍କ ସଫଳ କରିନଥିଲା? ଏଟା ଆସିଛି ସଭ୍ୟ ଜମିଦାରରୁ, ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ଏନ୍ସର୍ଟା ଦେଖ ପିଲାମାନେ, ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ତାଙ୍କ ଶ୍ରଦ୍ଧା କରିବା, କୁସଂସାର କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ମାତ୍ର ମହାଜନ ବଳବାବୁଙ୍କ ଡରରେ ରାଜୀବଙ୍କ ଏ ଇଚ୍ଛା ସଫଳ ହୋଇନଥିଲା। ଏଇଟା ଆନ୍ସର୍ଟା ଅଛି। ତ ଏତିକି ଲେଖିଦେଲେ ଏଟାରେ 1 ମାର୍କ ପାଇବ ଆଉ ଏଟାରେ 1 ମାର୍କ ପାଇବ। ତ ଟୋଟାଲ ହେଇଗଲା 2 ମାର୍କ। ଏଗା ସବୁକା 2 ମାର୍କ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଯେଟାକି କ୍ୱେଶ୍ଚନ୍ କହିଛି କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ସଭ୍ୟ ଜମିଦାର ବିଷୟରୁ ଆସିଛି। ତ ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ଏନ୍ସର୍ଟା ଦେଇଛି ମକରା ମଳିକର କନ୍ୟାର ନାମ ନୟନତାରା ଦୁଃଖ ପସର ଥିଲା। ରାଜୀବ ବାବୁ ସେଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା ଥିଲା। ଏହାଛଡ଼ା ସ୍ୱର୍ଗରୁ ଦେବ କନ୍ୟାଟି ଓହ୍ଲାଇ ଆସିଛି ବୋଲି ସେ ମନେ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି ଅରୁଣ ଅବଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲେ? କ୍ୱେଶ୍ଚନ୍ଟି ଆସିଛି ପତାକା ଉତ୍ତୋଳନରୁ। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏନ୍ସର୍ଟା ଦେଖ ପିଲାମାନେ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି
ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ପତାକା ଉତ୍ତୋଳନ। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହି ଗଳ୍ପରେ ଗାଳ୍ପିକ ଅରୁଣ ଚେହେରା ସମ୍ପର୍କରେ ସୂଚାଇଛନ୍ତି କି ଅରୁଣର ପ୍ରତିଭା ଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ଏବଂ ପରିଚ୍ଛଦ ଥିଲା। ଜଣେ ଅସହଯୋଗୀକାରୀ ଆନ୍ଦୋଳନରେ ଯୋଗ ଦେଇଥିବା ସତ୍ୟାଗ୍ରହୀର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ 45 ନମ୍ବର କ'ଣ କହିଛି? ପୁତ୍ର ହତ୍ୟା କଲା ପରେ ସୋମନାଥ ନିଜେ ନିଜକୁ କ'ଣ ସାନ୍ତ୍ୱନା ଦେଇଥିଲେ? 2023ରେ ପଡ଼ିଥିଲା ବୋର୍ଡ଼ ଏକ୍ଜାମରେ ସାଇନ୍ସ ପିଲାମାନଙ୍କର। ତ ଗଳ୍ପ ହେଉଛି ପତାକା ଉତ୍ତୋଳନ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପୁତ୍ର ହତ୍ୟା କଲା ପରେ ସୋମନାଥ ଜୀବନରେ ଗତ 25 ବର୍ଷ ଭିତରେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି। ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ପଢ଼ି ସାରିଲା ବେଳକୁ ମାତାଜୀ କ'ଣ କରିଥାନ୍ତି? ଗଳ୍ପ ହେଉଛି ରୂପନାରାୟଣ ସାହା। ଗାଳ୍ପିକ ହେଉଛି ଅଖିଳ ମୋହନ ପଟ୍ଟନାୟକ। ଆନ୍ସରଟି ଦେଖ ପିଲାମାନେ କ'ଣ ଦେଇଛି? ପିଲାମାନେ ପଢ଼ି ସାରିଲା ବେଳକୁ ମାତାଜୀ ପ୍ରତ୍ୟେକ ଦିନ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପିଲାମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ପ୍ରକୃତରେ ମାତାଜୀଙ୍କ ହାତର ହାଲୁଆ ଏତେ ସ୍ୱାଦିଷ୍ଟ ଯେ ଯିଏ ଥରେ ଖାଇଛି ସେ କେବେ ଜୀବନରେ ଭୁଲି ପାରିବ ନାହିଁ ବୋଲି ଅଶୋକ କହିଛନ୍ତି। ତାପରେ ଦେଖ ପିଲାମାନେ ଆକାଶ କଇଁଚ ବିଷୟରୁ ଏଇ କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍ଟି କହିଛି ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ଗଳ୍ପ ହେଉଛି ଆକାଶ କଇଁଚ। ଗାଳ୍ପିକ ହେଉଛି ମନୋଜ ଦାସ। କହିଛି ସମୟେ ସମୟେ ସମାରଣରେ ବିଚରଣ କରୁଥାଏ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କେଉଁ କଥା ଓ କେଉଁଠି ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ଗଳ୍ପ ହେଉଛି ଆକାଶ କଇଁଚ। ଗାଳ୍ପିକ ହେଉଛି ମନୋଜ ଦାସ। ଆନ୍ସରଟି କହିଛି ହଂସ ଯୁଗଳ କୁମ୍ଭଗ୍ରୀବକୁ ଆକାଶ ମାର୍ଗରେ ଉଠାଇ ନେଇ ଯାଉଥିବା ବେଳେ ଏହି ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇନ ଜଏନ୍ ହେଇଯାଅ। ତ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି? କ'ଣ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ତ ଗଳ୍ପ ହେଉଛି ଆକାଶ କଇଁଚ। ଗାଳ୍ପିକ ମନୋଜ ଦାସ। ଆନ୍ସରଟି କହିଛି କଚ୍ଛପ ମାଂସ ଯେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୋଷଧି ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବାକୁ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ଏମିତି କିଛି ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯିଏ ବି ଯଦି ଜଏନ୍ ହେଇନ ଯାଇକି ଜଏନ୍ ହେଇଯାଉ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି। ତ ସବୁ ଜଏନ୍ ହେଇଯାଉ କାହିଁକିନା ଏଇ PDF ଆମେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରେ। ଆଉ ହେଲେ ତୁମର ପଢ଼ିବାରେ ସୁବିଧା ହେବ କାହିଁକିନା କେତେ ସ୍କ୍ରିନଶଟ୍ ମାରିବ। ବହୁତକା ପେଜ୍ ଅଛି, 28ଟା ପେଜ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିଦେବା। ଆରାମସେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିଦେବ। ଏଇ ଭିତରୁ ହିଁ 2 ମାର୍କ କ୍ୱେଶ୍ଚନ୍ MILରେ ଆସିବ। ତ ଧନ୍ୟବାଦ। ଆଉ ଏକ୍ଜାମରେ ଆଶା କରୁଛୁ ଭଲ ମାର୍କ ରଖିବ।